ନମସ୍କାର ଦର୍ଶକ ବନ୍ଧୁ। ଶୀତ ଦିନର ସକାଳ, ଚାରିଆଡ଼େ ଘନ କୁହୁଡ଼ି ଆଉ ଥଣ୍ଡା ପବନ। ସତ କହିଲ ବନ୍ଧୁ, ଏମିତି ପାଗରେ ଉଷୁମ କମ୍ବଳ ଭିତରୁ ବାହାରକୁ ବାହାରିବାକୁ କାହାକୁ ବା ଇଚ୍ଛା ହୁଏ? ମନ କହେ, ଆଉ 5 ମିନିଟ୍ ଶୋଇପଡ଼େ, ତାପରେ ଉଠିବି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟ ଗାଁର କାହାଣୀ ଶୁଣାଇବି। ସେ ଗାଁରେ ରବି ନାମକ ଜଣେ ଯୁବକ ରହୁଥିଲା। ରବିର ସ୍ୱପ୍ନ ବଡ଼ ଥିଲା, କିନ୍ତୁ ଶୀତ ଦିନ ଆସିଲେ ତାର ସବୁ ଜୋଶ ଥଣ୍ଡା ପଡ଼ିଯାଉଥିଲା। ଦିନେ ସକାଳେ ରବି ଘର ବାରଣ୍ଡାରେ ବସି ନିଆଁ ସେକୁଥିଲା। ଥଣ୍ଡା ଯୋଗୁଁ କାମକୁ ଯିବା ପାଇଁ ତାର ଆଦୌ ଇଚ୍ଛା ନଥିଲା। ଠିକ୍ ସେହି ସମୟରେ ସେ ଦେଖିଲା, ଗାଁର 70 ବର୍ଷର ବୁଢ଼ା ଚାଷୀ ମାଧିଆ ଦାଦି କାନ୍ଧରେ ଲଙ୍ଗଳ ଧରି ଖାଲି ପାଦରେ ବିଲକୁ ଯାଉଛନ୍ତି। ରବି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ଦାଦି, ଏତେ ଭୟଙ୍କର ଶୀତରେ ତୁମେ ବିଲକୁ ଯାଉଛ? ଟିକେ ଖରା ହେଲେ ଯାଇନଥାନ୍ତ?" ମାଧିଆ ଦାଦି ହସିଲେ ଆଉ ଯାହା କହିଲେ ତା ଆପଣମାନେ ବି ଶୁଣିବା ଦରକାର। "ଆରେ ପୁଅ, ମଞ୍ଜି ଜାଣିନି ଶୀତ କ'ଣ କି ଖରା କ'ଣ। ତାକୁ କେବଳ ଚାଷୀର ପରିଶ୍ରମ ଦରକାର। ଯଦି ମୁଁ ପାଗ ଦେଖି ଘରେ ବସି ରହିବି, ତେବେ ମୋ ପରିବାର ଖାଇବ କ'ଣ? ଆଉ ଶୁଣ, ଚୁଲି ପାଖରେ ବସି ରହିଲେ ଦେହକୁ ଉଷୁମ ମିଳେ ସତ, କିନ୍ତୁ କର୍ମ କଲେ ଯେଉଁ ଝାଳ ବାହାରେ ନା, ସେଥିରେ ଜୀବନକୁ ଉଷୁମ ମିଳେ।" ରବି ସ୍ତବ୍ଧ ହୋଇ ରହିଗଲା ଏବଂ ସେ ବୁଝିପାରିଲା ଯେ ବୟସ ତାକୁ ଅଟକାଇ ନାହିଁ, ବରଂ ଆଳସ୍ୟ ତାକୁ ଅଟକାଇ ରଖିଛି। ବନ୍ଧୁଗଣ, ସେଇ ଶୀତ ସକାଳର କୁହୁଡ଼ି ଆମ ଜୀବନର ସମସ୍ୟା ଭଳି। ଦୂରରୁ ଦେଖିଲେ ଡର ଲାଗେ, କିନ୍ତୁ ଥରେ ଘରୁ ଗୋଡ଼ କାଢ଼ି ଆଗକୁ ବଢ଼ିଲେ କୁହୁଡ଼ି ଆପେ ଆପେ ହଟିଯାଏ। ଅପେକ୍ଷା କରନ୍ତୁ ନାହିଁ ଯେ ପରିସ୍ଥିତି କେବେ ଠିକ୍ ହେବ। ଯଦି 70 ବର୍ଷର ମାଧିଆ ଦାଦି ଶୀତକୁ ହରାଇ ପାରୁଛନ୍ତି, ତେବେ ଆପଣ କାହିଁକି ନୁହେଁ? ମନେ ରଖନ୍ତୁ, ସୂର୍ଯ୍ୟୋଦୟ ସେମାନଙ୍କ ପାଇଁ ହୁଏ, ଯେଉଁମାନେ ଅନ୍ଧାର ସହ ଲଢ଼ିବାକୁ ସାହସ ରଖନ୍ତି। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କାହାଣୀଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଏମିତି ସବୁ ଅନେକ ମଜାଦାର କାହାଣୀ ଗୁଡ଼ିକ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।